ମୋର ମାଆଙ୍କର ବୟସ 75 ବର୍ଷ, ମହାଲକ୍ଷ୍ମୀ ପଣ୍ଡା। ସିଏ ପକ୍ଷାଘାତରେ ପୂର୍ବରୁ ଟ୍ରିଟମେଣ୍ଟ ହେଇକି ବେଡ୍ ରେନ୍ ଥିଲେ, ତାଙ୍କର ବ୍ଲଡ଼ ପ୍ରେସର ଥିଲା। ଏହି ସମୟରେ ତାଙ୍କର କୋଭିଡ଼ ପଜିଟିଭ ବାହାରିଲା। ଆମେ ମଧ୍ୟ ଆଶା ଛାଡ଼ିଦେଇଥିଲୁ ଆଉ ବଞ୍ଚିବ ନାହିଁ ବୋଲି, ବହୁତ ସିରିୟସ୍ ଥିଲା ସିଏ। ଆମର ଯେଉଁ ସ୍ପେଶିଆଲାଇଜ୍ଡ କାଉନ୍ସିଲିଂ ଟିମ୍ ଥିଲେ, ତାଙ୍କୁ ଆମେ ସବୁ କାଉନ୍ସିଲ୍ କଲୁ। ତାଙ୍କର 2 ବର୍ଷ ପୂର୍ବେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ପାରାଲିସିସ୍ ଆଟାକ୍ ତାଙ୍କର ହେଇଥିଲା। ଆଉ ତାପରେ ତାଙ୍କର ଯେବେ COVID-19 ବର୍ତ୍ତମାନ ହେଲା, ସିଏ ଆଉ ଲୋକ ଚିହ୍ନିପାରିଲେ ନାହିଁ, ଜ୍ୱର ନିଶ୍ୱାସ ନେବାରେ କଷ୍ଟ ହେଲା। ସିଏ ଆସିକି ଭର୍ତ୍ତି ହେଲା ଆମର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ, ସେଠୁ ତାଙ୍କୁ ପଠାଗଲା COVID-19 ହସ୍ପିଟାଲକୁ। ମୁଁ ଯେବେ ତାଙ୍କର ସମ୍ପର୍କୀୟମାନଙ୍କ ସହ କଥା ହେଲି, ସେମାନେ କହିଲେ କି ନାଇଁ ସାର୍, ଆମେ ଆଉ ପେସେଣ୍ଟକୁ ରଖିବୁନୁ, ମାଆର ଅବସ୍ଥା ଆମେ ଯାହା ଦେଖୁଛୁ, ମାଆ ବୋଧହୁଏ ଆଉ ଭଲ ହେବ ନାହିଁ। ତ ଆମେ ତାଙ୍କୁ ତୁରନ୍ତ ICUକୁ ନେଲୁ। ICUକୁ ନେଲା ପରେ ଆମେ ତାଙ୍କର ସବୁ ପରୀକ୍ଷା କଲୁ, ଯାହା ଔଷଧ ଦରକାର, ଯେମିତି ସେ ଆଣ୍ଟିଭାଇରାଲ ରେମଡେସିଭିର, ଡେକ୍ସାମେଥାସନ, ଦେନ୍ ଲୋ ମଲିକୁଲାର ହେପାରିନ୍, ଆଉ ସପୋର୍ଟିଭ୍ ଥେରାପି ତାଙ୍କୁ ଦିଆହେଇଥିଲା। ଅକ୍ସିଜେନ୍ ପାଇଁ ତାଙ୍କୁ ବ୍ୟବହାର କରିଥିଲୁ ଆମେ HHHFNC। ମୋ ମା ପାରାଲିସିସ୍ ପେସେଣ୍ଟ ହେଇ ବ୍ଲଡ଼ ପ୍ରେସର ଥାଇ ଦୀର୍ଘ 75 ବର୍ଷ ବୟସରେ ସେ ଯେମିତି ମାଲକାନଗିରି କୋଭିଡ଼ ହସ୍ପିଟାଲରୁ ବଞ୍ଚିକି ଆସିଲା, ସେମିତି ଆପଣମାନେ କରୋନାକୁ ଭୟ କରନ୍ତୁ ନାହିଁ। ମହାଲକ୍ଷ୍ମୀ ପଣ୍ଡାଙ୍କର ସୁସ୍ଥ ହେବା ଆମର COVID-19 ହସ୍ପିଟାଲ ପାଇଁ ଏକ ସଫଳତା। କିନ୍ତୁ ଆମେ ଯଦି ଆଶାବାଦୀ ରହିବା, ଚିକିତ୍ସାରେ ସହଯୋଗ କରିବା, ଆଉ ପ୍ରଥମରୁ ହିଁ ଯଦି ଚିକିତ୍ସାକୁ ଆମେ ଉପଯୋଗ କରିବା, ତାହେଲେ ଆମେ ଅନେକ ମାତ୍ରାରେ COVID-19କୁ ଭଲ କରିପାରିବୁ।